ପରିବର୍ତ୍ତନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଓଡ଼ିଶା ଉପକୂଳ ଦେଇ ମାଡ଼ିଯିବ ବାତ୍ୟା। ଓଡ଼ିଶା ଉପକୂଳରୁ 600 କିଲୋମିଟର ଦୂରରେ ଯିବ ବାତ୍ୟା। ପାଣିପାଗ କେନ୍ଦ୍ରର ବଡ଼ ସୂଚନା, ବାତ୍ୟା ପାଇଁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ପ୍ରବଳ ବର୍ଷା ସହ ବହିବ ପବନ, ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଓଡ଼ିଶା ଉପରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ପଡ଼ିବନି। ଓଡ଼ିଶା ଉପକୂଳରୁ ପ୍ରାୟ 600 କିଲୋମିଟର ଦୂରରେ ବାତ୍ୟା ଗତି କରିବ। ତେବେ ଏହାର ପ୍ରଭାବରେ ରାଜ୍ୟର କିଛି ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ଘଟିବ ନାହିଁ। ତେବେ ଏପରିକି 2-3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ମିଳିଥିବା ସୂଚନା ଅନୁସାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ କ୍ରମଶଃ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତତ୍ସଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ତେବେ ଅଧିକ ଘନୀଭୂତ ହୋଇ ଅବପାତ୍ର ରୂପ ନେବା ପରେ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗର ଅଞ୍ଚଳରେ ଆଜି ରାତି ସୁଦ୍ଧା ବାତ୍ୟାର ରୂପ ନେବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ 12 ତାରିଖ ସକାଳ ପର୍ଯ୍ୟନ୍ତ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ପରବର୍ତ୍ତୀ ସମୟରେ ଗତିପଥ ପରିବର୍ତ୍ତନ କରିବ। ଉତ୍ତର ଉତ୍ତର ପୂର୍ବ ଦିଗରେ ବାଂଲାଦେଶ ମିଆଁମାର ଆଡ଼କୁ ବାତ୍ୟା ମହାମାର ସମ୍ଭାବନା ରହିଛି। ତେବେ ଓଡ଼ିଶା ଉପକୂଳର ପ୍ରାୟ 600 କିଲୋମିଟର ଦୂରରେ ଗତି କରୁଥିବାରୁ ଏହାର କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ, କିନ୍ତୁ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ପବନ ବୋହିପାରେ। ଏଣୁ ସମ୍ଭାବ୍ୟ ବାତ୍ୟାକୁ ନେଇ କୌଣସି ଆଲର୍ଟ ଜାରି କରାଯାଇଥିବା ବେଳେ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଅପରପକ୍ଷେ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ରାଜ୍ୟକୁ ଶୁଷ୍କ ବାୟୁ ପ୍ରବେଶ କରୁଥିବା ବେଳେ ଆର୍ଦ୍ରତା ଅଧିକ ରହୁଛି, ଫଳରେ ତାପମାତ୍ରା ବୃଦ୍ଧି ସହ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଏଭଳି ସ୍ଥିତି ଆଗାମୀ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେହିପରି ଆଜି ବି ରାଜ୍ୟର ଅନେକ ସହରର ତାପମାତ୍ରା ଅଧିକ ଥିବାରୁ ଅସହ୍ୟ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହୋଇଥିଲା। ଆଜି ରାଜ୍ୟରେ 68 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ତେବେ ଆଜି ବି ବୌଦ୍ଧରେ କ୍ରମାଗତ ଭାବେ ଦ୍ୱିତୀୟ ଦିନରେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। ସୋମବାର 42 ଡିଗ୍ରୀ ଛୁଇଁଥିଲା ବେଳେ ମଙ୍ଗଳବାର ଏହା 42.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ମଙ୍ଗଳବାର ଝାରସୁଗୁଡ଼ାରେ 42.4 ଡିଗ୍ରୀ, ବଲାଙ୍ଗୀରରେ 41.7 ଡିଗ୍ରୀ ଓ ତାଳଚେର 41.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ସମ୍ବଲପୁର ରାଉରକେଲାରେ ତାପମାତ୍ରା 41.4 ଡିଗ୍ରୀ ଥିବାବେଳେ ଅନୁଗୁଳ ଓ ସୁନ୍ଦରଗଡ଼ରେ ଏହା 41.7 ଡିଗ୍ରୀ ଅନୁଭୂତ ହୋଇଛି। କେନ୍ଦ୍ରାପଡ଼ାରେ 41 ଡିଗ୍ରୀ, ସୋନପୁରରେ 40.9 ଡିଗ୍ରୀ, ହୀରାକୁଦରେ 40.6 ଡିଗ୍ରୀ, ଟିଟିଲାଗଡ଼ରେ 40.5 ଡିଗ୍ରୀ, ନୟାଗଡ଼ରେ 40.3 ଡିଗ୍ରୀ, ବାରିପଦାରେ 40.2 ଡିଗ୍ରୀ, ଚାନ୍ଦପାଲିରେ 40.1 ଡିଗ୍ରୀ, କଟକ ଜଗତସିଂହପୁର ଓ ଭବାନୀପାଟଣାରେ ପାରା 40 ଡିଗ୍ରୀ ଛୁଇଁଛି। ଭୁବନେଶ୍ୱରରେ ତାପମାତ୍ରା 38.7 ଡିଗ୍ରୀ ରହିଥିବା ଜଣାପଡ଼ିଛି। ମଙ୍ଗଳବାର ସନ୍ଧ୍ୟା 5:30 ସୁଦ୍ଧା ଚାନ୍ଦପାଲିରେ 3 ମିଲିମିଟର ବର୍ଷା ହୋଇଥିବା ବେଳେ କେନ୍ଦୁଝରରେ 11.6 ମିଲିମିଟର, ଦାରିଙ୍ଗବାଡ଼ିରେ 7 ମିଲିମିଟର, ଯାଜପୁରରେ 11.2 ମିଲିମିଟର ଏବଂ କେନ୍ଦ୍ରାପଡ଼ାରେ 7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।